ଅସୁରକ୍ଷିତ ବାଲେଶ୍ୱର ଜିଲ୍ଲାବାସୀ, ଭୟ ବଢ଼ାଇଲେଣି ବନ୍ୟା ଆଶଙ୍କା। ଜିଲ୍ଲାର ସୁବର୍ଣ୍ଣରେଖା ବୁଢ଼ାବଳଙ୍ଗକୁ ନେଇ ଭୟରେ ନଦୀକୂଳିଆ ଗ୍ରାମବାସୀ। ବାଲେଶ୍ୱର ଜିଲ୍ଲାର ସୁବର୍ଣ୍ଣରେଖା ବୁଢ଼ାବଳଙ୍ଗ ଦୁଇଟି ପ୍ରମୁଖ ନଦୀ ହୋଇଥିବା ବେଳେ ନାଳ ସଦୃଶ ଦେଖାଯାଉଥିବା ଏହି ଜଳକା ନଦୀ ବର୍ଷା ଦିନରେ ଧାରଣ କରେ ତାର ଭୟଙ୍କର ରୂପ, ଫଳରେ ବସ୍ତା ବ୍ଲକ ମାଥିଲି ପଞ୍ଚାୟତର 12-14 ଖଣ୍ଡ ଗାଁ ଲୋକଙ୍କର ନିଦ ହଜାଇ ଦିଏ। ବାଲେଶ୍ୱର ଦୁଃଖ କୁହାଯାଉଥିବା ଏହି ନଦୀର ବଡ଼ଖୁଡ଼ି, ସାନଖୁଡ଼ି, ପାଇକଡିହା, ମଥାନୀ ଆଦି ଏହିସବୁ ସ୍ଥାନରେ ନଦୀବନ୍ଧ ଦୁର୍ବଳ ଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ପ୍ରଶାସନ ବର୍ତ୍ତମାନ ନିଘୋଡ଼ ନିଦରା ଶୋଇଛି, କେବଳ ବନ୍ୟା ସମୟରେ ବା ବର୍ଷା ଋତୁରେ ଟିକେ ପଳେଇ ଆସିବେ, ଆସିକି 2-4 ବାଲିବୁରା 8-10 ବାଲିବୁରା ପକାଇକି ଯିଏ ଯାହା କାମ କରିଦେଇ ପଳେଇବେ, କିନ୍ତୁ ସେମାନେ ବୁଝନ୍ତି ନାହିଁ ଯେ ୟାର ସ୍ଥାୟୀ ପ୍ରତିକାର କ'ଣ ବା ସବୁ ପରମାନେଣ୍ଟ ସଲ୍ୟୁସନ୍ କେଉଁଟା ହେଲା। କିଛି ନାହିଁ, ଆମେ ବର୍ଷା ଦିନେ ଗରମ ଦିନେ ଟିକେ ଶାନ୍ତିରେ ଶୋଇବୁ, ତା'ପରେ ବର୍ଷା ଦିନ ଆସିଲା ମାତ୍ରେ ଆମ ନିଦ ହଜିଯିବ। କେତେବେଳେ ବି ବନ୍ୟା ଆସିବ, ବାତ୍ୟା ଆସିବ, କେତେବେଳେ କ'ଣ ହେବ, ଆମ ଗାଁ ଭାସିଯିବ, ଆମ ପିଲା ଛୁଆ ଆମେ ସମସ୍ତେ ଭାସିଯିବୁ। ତେଣୁ ସେଇ ଚିନ୍ତାରେ ଆମର ଗାଁରେ ବର୍ତ୍ତମାନ କାହାରିକି ନିଦ ନାହିଁ, ଆମ ସ୍ଥାନୀୟ ବାସିନ୍ଦା ଲୋକମାନେ ସାଇପଡ଼ିଶା କାହାରି ନିଦ ନାହିଁ, କେତେବେଳେ ବି କିଛି ବି ହେଇଯିବାରେ। ବନ୍ୟା ସମୟରେ ସରକାରୀ ବାବୁମାନେ ଆସି ବାଲିବସ୍ତା ଓ ବାଉଁଶ କିଳା ଦେଇ ଅସ୍ଥାୟୀ ଭାବେ ମରାମତି କରି ବନ୍ୟା ପରେ ସ୍ଥାୟୀ ପ୍ରତିକାର ପାଇଁ କହି ଚାଲିଯାଆନ୍ତି, ହେଲେ ପରେ ଆଉ କାହାରି ପାଦ ପଡ଼େନି ଏହିସବୁ ନଈକୂଳିଆ ଗାଁମାନଙ୍କରେ। 2008 ମସିହାରୁ ଏହି ସବୁ ସ୍ଥାନରେ ନଦୀବନ୍ଧ ଦୁର୍ବଳ ଥିବାରୁ ବର୍ଷା ଆସିଲେ ଗାଁର ଲୋକଙ୍କୁ ନିଜ ନିଜ ଘରଦ୍ୱାର ଛାଡ଼ି ଅନ୍ୟମାନଙ୍କ ଘର ଉପରେ ନିର୍ଭର କରିବାକୁ ପଡ଼େ ବୋଲି କହିଛନ୍ତି ଗ୍ରାମବାସୀ। ବର୍ଷା ଦିନ ଆସିଲେ ଆମେ ସେଇ ରାତି ଅନିଦ୍ରା ହେଉଛୁ, ଯେଉଁ ବନ୍ୟା ଆସିଲେ ହେଇ ବନ୍ୟା ଆସିଲାରେ କେଉଁଠି ତ ଚାଲ କେଉଁଠି ଇଏ କର, ରାତି ସାରା ଶୋଇପାରୁନୁ। ଆରେ ଇଏ ବନ୍ଧ କାମ ଆଜି ଦୀର୍ଘ ଦିନ ଧରି ହେଇନି, ଇଏ ପାଖାପାଖି 85 ମସିହାରେ କାମ ହୋଇଥିଲା ଥରେ। ମୋର ଛୋଟ ଅବସ୍ଥାରେ ମୁଁ ଖିଆଲ ଅଛି, ମୋର ଆଜି 47 ବର୍ଷ ଭିତରେ 85 ମସିହାରେ କାମ ହୋଇଥିଲା ଖିଆଲ ଅଛି। ସେତେବେଳେ ଦୀନବନ୍ଧୁ ଗିରି ଯେଉଁ ଆମର କଣ୍ଟ୍ରାକ୍ଟର ଥିଲେ ସେ କରିଥିଲେ, ତା'ପରଠୁ ଇଏ ଗୋଟିଏ ବୋଲ୍ଡର ପଡ଼ିନି କି କୌଣସି ଗୋଟେ ମାଟି ଝୁଡ଼ାଟେ ପଡ଼ିନାହିଁ। ଜଳକା ନଦୀର 3-4 ସ୍ଥାନରେ ନଦୀବନ୍ଧ ବିପଦ ସଂକୁଳ ଅବସ୍ଥାରେ ରହିଛି। ଏହିସବୁ ସ୍ଥାନରେ ବନ୍ୟା ସମୟରେ ଯଦି ବନ୍ଧ ଧସିଯାଏ ବା ଭାଙ୍ଗିଯାଏ, ତେବେ ବସ୍ତା ବ୍ଲକର ନୂଆଗାଁ, ରାଉତପଡ଼ା, ପଳାସିଆ, ପେଗରପଡ଼ା, ଧଳସାହି, ଲକ୍ଷ୍ମୀପଡ଼ା, ଦଣ୍ଡିକା, ମିରଗୁଣ୍ଡି, ତଳତାପଣ୍ଡା, ମେଳକ, ବୁଧବଂଶା ଆଦି ଗାଁର ହଜାର ହଜାର ଲୋକଙ୍କ ଧନଜୀବନ କ୍ଷତିଗ୍ରସ୍ତ ହେବ। ବନ୍ଧ ଯେଠି ଯେଠି ଅଛି ସେଗୁଡ଼ାକ ସେଇ ଯେଇଠି ବନ୍ଧ ଉଞ୍ଚା ଦେଖୁଛନ୍ତି ସେଇଠି ଦୁଇ ଯୋଡ଼ା ମାଟି ପକାଇ ଦେଉଛନ୍ତି, କିନ୍ତୁ ଗହିରା ଜାଗାରେ ଦେଉନାହାନ୍ତି। ଯେଠି ଜଳ ଯାଉଛି ସେଠି ଜମା କେହି ଦେଉନାହାନ୍ତି, ଗହିରା ଜାଗା ଦେଖି ସେ ପାଣି ଏ ମାଟି ଯେ ଯାଉଛି ଉଞ୍ଚା ଦେଇକି ଯେ ମାଟି ପଡ଼ୁଛି, କିନ୍ତୁ ଗହିରା ଜାଗାରେ ଦେଖିତେ ବି ଆସୁନାହାନ୍ତି, ପକାଇବୁ ନାହାନ୍ତି। ସେହିଭଳି ସଦର ବ୍ଲକର ବୁଢ଼ାବଳଙ୍ଗ ନଦୀର ନଦୀବନ୍ଧ 3 ପ୍ରମୁଖ ଜାଗାରେ ଦୁର୍ବଳ ରହିଛି, ସେଗୁଡ଼ିକ ହେଲା ଚାରଗୋଛିଆ, ଖଡ଼ିପାହି ଓ ବଣିଚକ। ଏହିସବୁ ଜାଗାରେ ବନ୍ୟା ଦ୍ୱାରା ଯଦି ନଦୀବନ୍ଧ ଭାଙ୍ଗିଯାଏ, ତେବେ ସଦର ବ୍ଲକ ଶ୍ରୀକୋଣା ପଞ୍ଚାୟତର ଚାରଗୋଛିଆ, ଶ୍ରୀକୋଣା, ଭୟାପୋଖରୀ, ଭାନୁ ଜେନାଛକ, ଖଣ୍ଡକାଳୀ, ବଣିଚକ ଆଦି ଗାଁର ଲୋକଙ୍କ ଧନଜୀବନ ନଷ୍ଟ ହେବ। ସେହିଭଳି ପରୀକ୍ଷୀ ପଞ୍ଚାୟତର 10-15 ଗାଁର ହଜାର ହଜାର ଲୋକ ଏହାଦ୍ୱାରା ପ୍ରଭାବିତ ହେବାର ସମ୍ଭାବନା ରହିଛି। ଦୁର୍ଭାଗ୍ୟର କଥା, ଗତ ଯେଉଁ ୟାସ ବାତ୍ୟା ହୋଇଥିଲା ସବୁଠୁ ଅଧିକା କ୍ଷତିଗ୍ରସ୍ତ ହୋଇଥିଲା ଏହି ପଞ୍ଚାୟତ ଶ୍ରୀକୋଣା ପଞ୍ଚାୟତର ଚାରିଗଛା ଗାଁ, କିନ୍ତୁ ସେ ବାତ୍ୟା ପରଠୁ ଗୋଟିଏ ବର୍ଷ ହୋଇଗଲାଣି, ଏତେ ପର୍ଯ୍ୟନ୍ତ ଆମର ଘାଇ ମରାମତି ହୋଇନାହିଁ। ପାଖାପାଖି 100 ଅଧିକ ହେବ ଘାଇଟା ହୋଇଥିଲା, କିନ୍ତୁ ଏତେ ପର୍ଯ୍ୟନ୍ତ ମରାମତି ହୋଇନାହିଁ, ପୁଣି ଚାଷ ଆସୁଛି। ଜିଲ୍ଲାପାଳଙ୍କୁ ଜଣାଉଛୁ, ବର୍ତ୍ତମାନ ନୂଆ ସରପଞ୍ଚ ଅଛନ୍ତି ତାକୁ ମଧ୍ୟ ଯେଉଁ ଜଣାଇଛୁ, କିନ୍ତୁ କିଛି କାମ ଦେଇନାହିଁ। ଆଗାମୀ ଦିନରେ କେହି ଯଦି ନ ଶୁଣିବେ ତାହେଲେ ଆମେ ଜନ ଆନ୍ଦୋଳନ ରୂପ ନେବୁ ଆଉ। କିଛି ମରାମତି ଆପଣ ଦେଖିବେ, ଯାଆନ୍ତୁ, ଆହୁରି ବି ଲୋକ ପଠାନ୍ତୁ, ଦେଖିବେ କୌଣସି କାମ ହେଇନି। ଯେଇଟା ବଡ଼ ବେଶୀ ଭାଙ୍ଗିଯାଇଛି ସେଇଟା କାମ ହେଇଛି, ଯେଇଟା ଛୋଟ ଛୋଟ କାମ ମୁଟେ ହେଇନାହିଁ। ଅସୁବିଧା ବୋଲତେ ନା ପିଇବା ପାଣି ଅଛି, ନା ଏ ତଳା ପକାଇବା ପାଇଁ ସମସ୍ୟା, ଇଏ ଲୁଣି ପାଣି ଯିବ ନା ଚାଷ ହେବ, ଲୋକମାନେ ହଇରାଣ ମାନେ ପୁରା ପଡ଼ିଛନ୍ତି। ଚଳିତ ବର୍ଷ ଅଧିକ ବନ୍ୟା ଓ ବାତ୍ୟା ନେଇ ଆଶଙ୍କା କଲେଣି ବିଭିନ୍ନ ବେସରକାରୀ ଓ ସରକାରୀ ସଂସ୍ଥା, ହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ସରକାରଙ୍କର ନିଦ ଭାଙ୍ଗୁନାହିଁ। ବାଲେଶ୍ୱର ଜିଲ୍ଲାରେ ଥିବା ବିଭିନ୍ନ ନଦୀମାନଙ୍କର ନଦୀବନ୍ଧ ଦୁର୍ବଳ ହେବା ସହ ଏବେ ବି ବହୁ ଜାଗାରେ ଘାଇ ଖୋଲାମେଲା ପଡ଼ିଛି, ଯେଉଁଥିପାଇଁ ସେ ଅଞ୍ଚଳର ଲୋକମାନେ ଭୟଭୀତ ଅବସ୍ଥାରେ ରହିଛନ୍ତି। କେବେ ସରକାର ଏହାର ସ୍ଥାୟୀ ସମାଧାନ କରିବେ ଓ ଲୋକମାନଙ୍କୁ ଆଶ୍ୱାସନା ଦେବେ ତାହା ଉପରେ ସମସ୍ତଙ୍କ ନଜର। ବାଲେଶ୍ୱରରୁ କ୍ୟାମେରା ପର୍ସନ୍ ଜ୍ଞାନରଞ୍ଜନ ଦାସଙ୍କ ସହିତ ପ୍ରକାଶ ମହାନ୍ତି, ଅର୍ଗସ୍ ନ୍ୟୁଜ୍।